ମୋ ଲାଇଫରେ ଏମିତି କିଛି ଦୁଃଖ ଅଛି ଯାହା ବି ମୁଁ କାହା କତିରେ ସେୟାର କରିପାରେନି, କାହା କ୍ଷେତ୍ରରେ କିଛି କହିପାରେନି। ବହୁତ କଷ୍ଟ ଲାଗେ। ଏ କଥା ସବୁ ଭାବିଲେ ମତେ ରାତିରେ ନିଦ ବି ଆସେନି। ମାନେ ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦିଆଯାଇଛି। ମୁଁ ବଞ୍ଚିଛି ୟାର। ମାନେ ମୁଁ ବେଳେ ବେଳେ ଭାବେ ଯେ ମଣିଷ ହେଇକି ମଣିଷ ସହିତ ଏମିତି କେମିତି କରିପାରନ୍ତି ଯେ। ଗୋଟେ ବାପ ଥାଉ ଥାଉ ତା ଛୁଆକୁ ଅଲଗା କରାହେଇଛି, ଆଉ ସେ ଛୁଆକୁ କୁହାହେଇଛି ଯେ ତୋର ବାପ ନାହିଁ ବୋଲି। ମାନେ ମୋ ଲାଇଫର ୟାଠୁ ବଡ ଦୁଃଖ ଆଉ କଣ ହେଇପାରେ ଯେ। ମାନେ ବହୁତ କଷ୍ଟ ଲାଗେ।